ଗତ 11/2017 ଦିନୁ ପଦ୍ମପୁର କୋର୍ଟ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି। ସୂଚନା ଥାଉ ଯେ ମାନ୍ୟବର ହାଇକୋର୍ଟ ପଦ୍ମପୁର କୋର୍ଟକୁ ସହରର 13 କିଲୋମିଟର ଦୂର ସ୍ଥାନାନ୍ତର କରିବାର ଆଦେଶ ଦେଇଛନ୍ତି। ଉକ୍ତ ଆଦେଶ ପ୍ରତିବାଦରେ ଏହି ବନ୍ଦ ପାଳନ କରାଯାଉଛି। ପଦ୍ମପୁର ବା ଏହି ବନ୍ଦରେ ପଦ୍ମପୁର ବାର୍ ଆସୋସିଏସନ୍ର ସଭାପତି ଆନନ୍ଦ ପଣ୍ଡା, ବରିଷ୍ଠ ଓକିଲ ଅଜିତ୍ପତି, ବଲ୍ଲଭ ପାଣିଗ୍ରାହୀ, କିଶୋର ମେହେର ତଥା ପଦ୍ମପୁରର ସମସ୍ତ ଓକିଲ ଧାରଣାରେ ଯୋଗ ଦେଇଛନ୍ତି। ଆଜି ବରପାଲି ବାର୍ ଆସୋସିଏସନ୍ ତରଫରୁ ସଭାପତି ତାରାପତି ତ୍ରିପାଠୀ, ଉପସଭାପତି ମନୋଜ ପଟ୍ଟନାୟକ, ଓକିଲ ଦେବେନ୍ଦ୍ର ମୋହନ ଶତପଥି, ହିମାଂଶୁ ଶେଖର ସାହୁ, ଦେବେନ୍ଦ୍ର ସାହୁ, ଗୋକୁଳାନନ୍ଦ ସ୍ୱାଇଁ, ସୁରେଶ ଖଟୁଆ ଆଦି ଏହି ବନ୍ଦରେ ସାମିଲ ହୋଇଥିଲେ। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ଦ୍ୱାରା ଜନତା ଓ କୋର୍ଟ ସମ୍ବନ୍ଧିତ ସମସ୍ତ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଯେହେତୁ ସୂତ୍ରରୁ ଜଣାପଡ଼ିଛି ଯେ ଏହି ଅସୁବିଧାକୁ ଦୃଷ୍ଟିରେ ରଖି 20/12/2017 ଦିନେ ବରଗଡ଼, ବରପାଲି, ସୋହେଲା, ଅତାବିରା, ପଦ୍ମପୁର, ଭଟଲି, ବିଜେପୁର, ଭେଡ଼େନ ଆଦିର ଓକିଲ ସଂଘମାନେ ବରଗଡ଼ରେ ସଭା ଟେକ୍ କରବାର ନିଶ୍ଚିତ କରିଛନ୍ତି। Yeah.